ଆପଣ ଆଇ ମାଇସେଲ୍ କୁନାଲ ଦାସ ମହାପାତ୍ର ଇନ୍ ସର୍ଟ ଫର୍ମ କୁନା ଖାଲି କୁନା ଆଉ କିରଣ ମାଇକ୍ରୋଫାଇନାନ୍ସ କମ୍ପାନୀର ମୁଁ MD ଆଉ ଇଏ ମୋ AGM ମ୍ୟାଡ଼ାମ ନମସ୍କାର ଆପଣ ବଢ଼ିଆ ନାଚିଲେ ଆପଣ କ'ଣ ହେଲା ମ୍ୟାଡ଼ାମ ମୋ AGMର ବିହେଭ୍ ଆପଣଙ୍କୁ ଖରାପ ଲାଗିଲା କିନ୍ତୁ ବାପ ସବୁଦିନେ ବାପ ଭାଇ ସବୁଦିନେ ଭାଇ ଆଉ ଏଠି ଏ ସହରରେ ବାପ ଏଠି କୁଲି ହେଇପାରେ ମନ୍ତ୍ରୀ ବି ହେଇପାରେ ଭାଇ ଏଠି ପରିଚିତ ହେଇପାରେ ଅଟୋ ଡ୍ରାଇଭର ବି ହେଇପାରେ ଅଟୋ ଡ୍ରାଇଭର ବେ କୁନା କୁନା ଭାଇ ମୁଁ କିଏ କି ମୁଁ ପା ଅଟୋ ଡ୍ରାଇଭର ଇଜ୍ଜତ ନେଇଗଲା ଶଳା ଏଇ ହେଲିକପ୍ଟରରେ ବସେଇକିରି ଆଣିଥିଲି ଟ୍ରକ୍ ଡାଲାରେ ବସି ଗାଁକୁ ଯିବୁ ନହେଲେ ଚାଲି ଚାଲିକିରି ଯିବୁ ଆଉ ଦୁଇ ତିନି ମାସ ପରେ ଗାଁରେ ପହଞ୍ଚିବୁ ଆଉ ଶୁଣ ଶୁଣ କୋଉ ଗାଁରେ ତମ ଘର କଲ୍ୟାଣପୁର କଲ୍ୟାଣପୁର କୋଉ କଲ୍ୟାଣପୁର ଏଇ ଯୋଉ ମନ୍ତ୍ରୀ ଅଜୟ ଦାସ ତମେ ନାଚ ଦେଖୁଥିଲେ ତାଙ୍କରି ଗାଁ ପାଖ ଗାଁ ଆମ ଗାଁରେ କୁହନ୍ତି ସେ ଲୋକଟା ତା ଦିଟା ଝିଅ ସ୍ତ୍ରୀକୁ ମାରିଦେଇ ଆଉ ଗୋଟାଏ ବାହା ହେଇଛି ପରେ ବି ଏ ଲୋକ ପ୍ରତିନିଧି ହେଇଛି ଲୋକମାନେ ୟାକୁ ଭୋଟ ଦଉଛନ୍ତି ଇଏ କୁଆଡେ ଦେଶ ଚଳଉଛି ପଇସା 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 ବଳରେ ଭୋଟ କିଣା ହେଇଛି ସବୁ ଗରିବ ଖଟିକିଆଙ୍କ ପଇସା ସବୁ ଚିଟ୍ ଫଣ୍ଡ ପଇସା ତମେ କାହା ପୁଅ କହିଲ ମୁଁ କାହା ପୁଅ ଜାଣିବାକୁ ବ୍ୟସ୍ତ ହଉଛ କାହିଁକି ତମେ ଆଗ କହିଲ କଣ ତମେ କେମିତି କାଇଦା କରି ଜାଣିବ କହିଲ ମୁଁ ଗାଁରୁ ଆସିଛି ବୋଲି ଏଇ ତମେ ମତେ ଆପଣ ବୋଲି କହିଲ ମୋ ଉପରେ ଝିଅମାନଙ୍କୁ ଏ ସହର ପାଣି ପବନରେ ସମସ୍ତେ ତୁ ବୋଲି କହନ୍ତି ଅତି ବେଶୀରେ କେହି ତମେ ଛାଡ଼ ସେ କଥା ତମେ କାହା ପୁଅ କୁହ ମୁଁ ପା ଜଗୁ ଜଗୁ ଜଗନ୍ନାଥ ଦାସ ଜଗନ୍ନାଥ ଦାସ ଏ ଯୋଉ ମନ୍ତ୍ରୀ ଅଜୟ ଦାସ ତାଙ୍କ ବଡ଼ ଝିଅ ରୀନା ମୋ ସାଙ୍ଗେ ପାଠ ପଢ଼ୁଥିଲା ଆଉ କଥା କଥା କହୁଥିଲା ତୁ ଯଦି ବଡ ଚାକିରି କରିବୁ ସହର ରହିବୁ ତମେ କେମିତି ଚାଲିଲ ଏଇ ଅନୁମାନ କରି କହିଦେଲି ଅନୁମାନ ନୁହଁ ଅନୁମାନରେ କହିଲେ ବି କଥାଟା ସତ ମ୍ୟାଡ଼ାମ କୁନା ପଳେଇବ ମୁଁ ଆସିଛି ଶୁଣ ଏଠି ପରା କିଛି ଚିହ୍ନା ନାହାନ୍ତି ଏ ସହରରେ ରହିବାକୁ ଜାଗା ନାହିଁ ସେ ଯଦି ପାଖରେ ରହିବା ପାଇଁ ଜାଗା ନଦବ ଗାଁକୁ ଫେରିବାକୁ ମୋ ପାଖରେ ପଇସା ନାହିଁ ପଇସା ନବ ନା ଥାଉ ଲାଜ କରୁଛ ନା ଲାଜ ନୁହଁ ଝିଅ ଛୁଆଟା ଚିହ୍ନିକି ଜାଣିନି ପଇସା ନେବି କେହି କ'ଣ କାହାର ଚିହ୍ନା ଥାଏ ଏମିତି ଚିହ୍ନା ହେଇଯାଏ ହେଲେ କୁନା ଯାହା କହିବ ମୁଁ ସେଇଆ କରିବି ତା ବୋଉ କହିଛି ମୁଁ ତାକୁ ଗୋଡ଼େ ଗୋଡ଼େ ଜଗିବି ଜଗିବି କ'ଣ ଜମା ପାରୁନି ହଉନି ଯେତେ ଜଗିଲାକୁ ତ ସିଏ ପଳଉଛି ଆଉ ମ୍ୟାଡ଼ାମ କୁନା ପଳେଇବ ମୁଁ ଆରେ ଶୁଣ ପୁଣି କାଇଁ ଡାକିଲ ଏଇ କୁନାଟି ହଁ ତମ ଗାଁର ତ ହଁ ଅଗଣୀ ମଉସାଙ୍କ ପୁଅ ଏଇ ଯୋଉ ମନ୍ତ୍ରୀ ଅଜୟ ଦାସ ତାଙ୍କ ପାଖ ଲୋକ ତମେ ଜାଣିଛ ନା ମ୍ୟାଡ଼ାମ କୁନା ଆମର ହେଲିକପ୍ଟରରେ ପଖାଳ ଖାଇବାକୁ ଗାଁକୁ ଯାଇଥିଲା ମ୍ୟାଡ଼ାମ କୁନା ପଳେଇବ ମୁଁ ପୁଣି କାଇଁ ଡାକିଲ ରାଗୁଛ କାହିଁକି ମୁଁ ହଇରାଣ ହେଇଯିବି ମୋ ଫୋନ ନମ୍ବର ରଖ ଯେତେବେଳେ ଅସୁବିଧାରେ ପଡିବ ମୋ କତିକି ଫୋନ କରିବ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି ସତ ସତ ନେବି ଯେ ଗଲା ପରେ ପଛକୁ ଡାକିବୁ ତ ନା ଡାକିବିନି ଦିଅ ନିଅ ଆସିଛି ଏ ଝିଅଟା କିଏ ହୋଟେଲରେ ନାଚୁଛି ମୁଁ ତା ନାଚ ଦେଖି ଖୁସି ହେଲି ହେଲେ ସିଏ ମୋତେ ଗାଁ କଥା ପଚାରିଲା ମୋ ପରିଚୟ ଖୋଜିଲା ନା ରୀନାକୁ ଛାଡ଼ିଦେଲେ ମୋତେ ଆଉ କେହି ଭଲ ଲାଗନ୍ତିନି ହେଲେ
ରୀନା କଣ ବଞ୍ଚିଛି? ହଁ, ରୀନା ବଞ୍ଚିଛି। କୋଉଠି ଅଛି? କୋଉଠି ଅଛି ସେ? ସେଇଠି, ସେଇ ଜାଗାରେ। କୋଉଠି, କୋଉ ଜାଗାରେ? ମୁଁ କଣ ତାକୁ ପାଇବି? ପାଇବୁନି। ତାହେଲେ କି ଭଲ ପାଉଥିଲୁ? ଖୋଜ, ମନ ଲଗାଇ ଖୋଜ। ହଁ, ଖୋଜିବି, ହେଲେ ମୁଁ କ'ଣ ଏକା ଖୋଜି ତାକୁ ପାଇବି? ତମେ ଯଦି ମୋତେ ଟିକେ ସାହାଯ୍ୟ କରିବ ତାହେଲେ ମୁଁ ନିଶ୍ଚୟ ଖୋଜିବି। ଖୋଜିବୁ, ଖୋଜ, ଭଲ କି ଖୋଜ, ମନ ଲଗାଇ ଖୋଜ। ହଁ, ଖୋଜିବି ଆଉ, ଖୋଜି ଖୋଜି ମୋ ରୀନାକୁ ନିଶ୍ଚୟ ପାଇବି, ନିଶ୍ଚୟ ପାଇବି, ରୀନାକୁ ନିଶ୍ଚୟ ପାଇବି।